Hello, hi, welcome back to our channel। ତ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିଥିବେ କି ମୁଁ ଆଜି କେଉଁ ଟପିକ୍ ବିଷୟରେ କଥା ହେବାକୁ ଯାଉଛି। ଆଜି ମୁଁ ଟପିକ୍ ଯେଉଁ କଥା ହେବି, ସେଇଟା ହେଉଛି ଆମର ମାରୁତି ଭିକ୍ଟୋରିକ୍ସର ସବୁଠାରୁ most value for money variant, ଯେଉଁଟାକି ଆଜିକା ଡେଟ୍ରେ ଯଦି ଆପଣ ବଜେଟ୍ ବାୟର ଗୋଟେ, ତାହେଲେ ଆପଣ ଏଇ ମଡ଼େଲର ଏଇ ଭେରିଏଣ୍ଟଟାକୁ କନସିଡର କରିପାରିବେ। ତ ସେଇଟା ହେଉଛି ତାର ଭିଏକ୍ସଆଇ ଭେରିଏଣ୍ଟ। ତ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବାକୁ ଯାଉଛି କେତେ କ'ଣ ପ୍ରାଇସ୍ ପଡ଼ିବ, କେଉଁମାନେ ଭେରିଏଣ୍ଟ ନେବା କଥା। ତ ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କର ମତାମତ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଭିକ୍ଟୋରିକ୍ସର ଯଦି ଆପଣ ଓଭରଅଲ୍ ପ୍ରାଇସିଂ ଉପରୁ ଯିବେ, ତାର ପ୍ରାଇସିଂ ଷ୍ଟାର୍ଟ ହେଉଛି ସେଇ 11.5 ଲକ୍ଷରୁ, ଟପ୍ ମିଳିଯିବାର 18 ଲକ୍ଷ ପର୍ଯ୍ୟନ୍ତ, ଏକ୍ସସୋରୁମ୍ କହୁଛି। ବଟ୍ ଅନରୋଡ଼ ଏଇଟା ଆପଣଙ୍କୁ ଅଲମୋଷ୍ଟ 12.5 ଲକ୍ଷରୁ ଷ୍ଟାର୍ଟ ହେଇକି ଆମର ସେଇ 21 ଲକ୍ଷ, 22 ଲକ୍ଷ ପର୍ଯ୍ୟନ୍ତ ଯିବ। ଟପ୍ ମଡ଼େଲ୍ କଥା ମୁଁ କହୁଛି। And VXI model specific ex-showroom ଏଇଟା ଆପଣଙ୍କୁ 13 ଲକ୍ଷ, 13.5 ଲକ୍ଷ ପଡ଼ିବ। ଅନରୋଡ଼ ଏଇଟା ଆପଣଙ୍କୁ ସେଇ 14.5 ଲକ୍ଷ ପର୍ଯ୍ୟନ୍ତ ଖଣ୍ଡେ ଯିବ। ଆଣ୍ଡ ଯଦି ଓଭରଅଲ୍ ପ୍ରାଇସିଂ ହିସାବରେ ଦେଖିବେ, ତ ଗାଡ଼ିରେ ଯେଉଁ ଫିଚର୍ସ ଗୁଡ଼ାକ ଅଫର୍ ହେଇଛି, ଓଭରଅଲ୍ ଭଲ ହେଇଛି। କାହିଁକିନା ଫ୍ରଣ୍ଟରେ ଆପଣଙ୍କୁ ଆମର ଏଲ୍ଇଡି ବଗେରା ତ କିଛି ମିଳିବନି, ବଟ୍ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯିବ, ଯେଉଁଟାକି ହାଲୋଜେନ୍ ବେସ୍ରେ। ଫଗ୍ ଲ୍ୟାମ୍ପ ବଗେରାର କୌଣସି ଅପସନ୍ ନାହିଁ, ଆପଣ ଆକ୍ସେସରିଜ୍ ଲଗେଇ ପାରିବେ। କ୍ରୋମ୍ ବେସ୍ ଆପଣଙ୍କୁ ଏଠି ଗୋଟେ ଲାଇନ୍ ମିଳିଯିବ ଡିଆର୍ଏଲ୍ ବଦଳରେ। ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ ଯେଉଁ କଲର୍ ବଗେରା ମିଳିବ, ସେ ସବୁ ନର୍ମାଲ୍ କଲର୍ସ ମିଳିବ। ବେସ୍ ଭେରିଏଣ୍ଟ ଛାଡ଼ିଦେଲେ ଏଇ ଗାଡ଼ି, ଏଇ ମଡ଼େଲରେ ଆପଣଙ୍କୁ ସବୁ ପ୍ରକାର କଲର୍ସ ଆଭେଲେବୁଲ୍ ଅଛି। ଆଣ୍ଡ ଇଞ୍ଜିନ୍ ଅପସନ୍ ଗଲେ ଏଇ ଗାଡ଼ିରେ ଆପଣଙ୍କୁ ସେଇ 1.5 litre petrol engine ମିଳିବ। ଅଟୋମେଟିକ୍ ବି ଏଥିରେ ଆପଣଙ୍କୁ ମିଳିଯିବ, ସିଏନ୍ଜି ବି ଆପଣଙ୍କୁ ଏଥିରେ ମିଳିଯିବ। ତ ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଗାଡ଼ିରେ ଆପଣଙ୍କୁ body colour ORVM, body colour door handles ବଗେରା ବି ସବୁ ଆପଣଙ୍କୁ ଆଭେଲେବୁଲ୍ ଅଛି। ଆଣ୍ଡ ଗାଡ଼ି ସାଇଡ଼ରୁ ଦେଖିବା ପାଇଁ ବି ବହୁତ ଗୁଡ୍ ଲୁକିଂ। ଆଣ୍ଡ ଗାଡ଼ି ଯେହେତୁ ଏଇଟା ଗୋଟେ ମିଡ୍ ଭେରିଏଣ୍ଟ, ତ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ବଗେରା ମିଳିବନି, ନର୍ମାଲ ହ୍ୱିଲ୍ସ ଆପଣଙ୍କୁ ମିଳିବ। ହ୍ୱିଲ୍ କଭର ଆପଣ ଆକ୍ସେସରିଜ୍ ଲଗେଇ ପାରିବେ। ଆଣ୍ଡ ଆପଣ ଚାହିଁଲେ ଆଲୟ ହ୍ୱିଲ୍ସ ବି ଲଗେଇ ପାରିବେ, ବଟ୍ ସେଇଟା ଆପଣ ମାରୁତି ଜେନ୍ୟୁନ୍ ଆକ୍ସେସରିଜ୍ରୁ ଲଗେଇବେ। ଆଣ୍ଡ ଯଦି ମୁଁ ପଛକୁ ଯିବି, ମାନେ ଆମର ବ୍ୟାକ୍ ପ୍ରୋଫାଇଲ୍କୁ, ତ ଏଠି ଆପଣଙ୍କୁ ଏଲ୍ଇଡି ଟେଲ୍ ଲ୍ୟାମ୍ପ ମିଳିଯିବ, ଯେଉଁଟାକି ବେସ୍ ଭେରିଏଣ୍ଟ ଛାଡ଼ିଦେଲେ ବାକି ସବୁ ଭେରିଏଣ୍ଟସରେ ଏଲ୍ଇଡି ଲ୍ୟାମ୍ପ ମିଳିଯିବ। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଣ୍ଡ ଏଥିରେ ଆପଣଙ୍କୁ ସାର୍କଫିନ୍ ଆଣ୍ଟିନା ବଗେରା ବି ସବୁ କିଛି ମିଳିଯିବ, ଚାରିଟା ପାର୍କିଂ ସେନ୍ସର ମିଳିଯିବ। ଆଣ୍ଡ ବୁଟ୍ ସ୍ପେସ୍ ଏଇ ଗାଡ଼ିରେ ଆପଣଙ୍କୁ ଓବିୟସଲି, ଯେହେତୁ ଭିକ୍ଟୋରିସର ବୁଟ୍ ସ୍ପେସ୍ ଭଲ ଅଛି, ତ ଏଥିରେ ଆପଣଙ୍କୁ ସେଇ ଜିନିଷଟା ମିଳିବ। ଆଣ୍ଡ ଯେହେତୁ ଅଣ୍ଡର ବଡି ସିଏନ୍ଜି, ତ ଏଥିରେ ଆପଣଙ୍କୁ ସିଏନ୍ଜି ତଳେ ଲାଗିକି ଆସିବ। ଆଣ୍ଡ ଓଭରଅଲ୍ ଗାଡ଼ି ଦେଖିବା ପାଇଁ ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ। ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଉଛି, ଇଣ୍ଟେରିୟରରେ ଆପଣ ଯଦି ଗ୍ରାଣ୍ଡ ଭିଟାରା ବଗେରା ଦେଖୁଛନ୍ତି ୟା ଫିର୍ ବ୍ରେଜା ବଗେରା ଦେଖୁଛନ୍ତି, ତାଙ୍କଠୁ ୟାର ଇଣ୍ଟେରିୟର ପୁରା ଡିଫରେଣ୍ଟ ମିଳିବ, ପୁରା ହଟକେ ମିଳିବ। ଆଣ୍ଡ ଏଥିରେ ଆପଣଙ୍କୁ ସବୁ ପ୍ରକାର ଫିଚର୍ସ ମିଳିଯିବ। ଇଭିନ୍ ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର, ଟଚ୍ ସ୍କ୍ରିନ୍, ଆମର steering mounted controls, automatic AC, ଆମର ସବୁ କିଛି ଏ ଗାଡ଼ିରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣଙ୍କୁ କୌଣସି ବାହାରୁ କିଛି ଜିନିଷ ଲଗେଇବାକୁ ପଡ଼ିବନି। ସେଥିପାଇଁ ମୁଁ ବାରମ୍ବାର ଏଇ ଜିନିଷଟା ମେନସନ୍ କରୁଛି କି ଏଇଟା ଗୋଟେ most value for money variant। ଖାସ କରି ଏଇ ପ୍ରାଇସିଂରେ, ଏଇ ମେରିଟ୍ରେ ଆପଣଙ୍କୁ ବହୁତ ଭଲ ପ୍ରାୟ ଗୋଟେ ମାନେ ଫିଚର୍ ରିଚ୍ ଗାଡ଼ି ଆପଣଙ୍କୁ ମାରୁତି ଅଫର୍ କରିଛି। ଯେଉଁମାନଙ୍କର ବଜେଟ୍ ଅଛି, ସେ ତ ଅଲଗା ଜିନିଷ, ବଟ୍ ଯଦି ଆପଣଙ୍କର ବଜେଟ୍ ନାହିଁ ବେଶୀ, ତାହେଲେ ଆପଣ ଏଇ ମଡ଼େଲକୁ ନିହାତି ଭାବରେ କନସିଡର କରନ୍ତୁ। ତ ଏବେ ଆପଣ ଭାବୁଥିବେ କି ଆମେ ଭିକ୍ଟୋରିୟସର ଭିଏକ୍ସଆଇ କ'ଣ ପାଇଁ ନେବୁ, କାହିଁକିନା ଗ୍ରାଣ୍ଡ ଭିଟାରାର ଅଲରେଡ଼ି ଭେରିଏଣ୍ଟସ୍ ଅଛି, ବ୍ରେଜା ଅଛି, ବହୁତ ସାରା ଅନ୍ୟ ଗାଡ଼ି ବି ଅଛନ୍ତି। ତ ଦେଖନ୍ତୁ, ଯଦି ଆପଣ ଗୋଟେ ବଜେଟ୍ ବାୟର, ଯେମିତି ମୁଁ ଷ୍ଟାର୍ଟିଂରେ କହିଛି, ଯଦି ବଜେଟ୍ ବାୟର ଆପଣ, ତାହେଲେ ଆପଣ ଏ ଗାଡ଼ି ଉପରେ ଯାଆନ୍ତୁ। ଏ ଗାଡ଼ି ଆପଣଙ୍କୁ ସବୁ ପ୍ରକାର ଫିଚର୍ ସହିତ ଗାଡ଼ି ଆଭେଲେବୁଲ୍ ଅଛି ଯେହେତୁ, ତ ଆପଣଙ୍କୁ ବାହାରୁ କିଛି ଲଗେଇବାକୁ ପଡ଼ିବନି। ଖାଲି ଆପଣଙ୍କୁ ଏଠି ଗୋଟେ କ୍ୟାମେରା ଲଗେଇବାକୁ ପଡ଼ିବ, ଅଦରୱାଇଜ୍ ସେମିତି କିଛି ଲଗେଇବାକୁ ପଡ଼ିବନି। ତ ଏଇଟା ଥିଲା ଗୋଟେ ଛୋଟ ରିଭ୍ୟୁ ଏଇ ଗାଡ଼ି ମଡ଼େଲର, ଭିଏକ୍ସଆଇ ମଡ଼େଲକୁ ନେଇକି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କ ମତାମତ ମୋତେ କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।